ମୁଁ ତ ବାରମ୍ବାର କହିଆସିଛି, ଦୀର୍ଘ ଗୋଟିଏ ଦଶନ୍ଧି ଧରି କହି ଚାଲିଛି ଯେ ଓଡ଼ିଶାରେ ଓଡ଼ିଆ ଠିକାଦାରମାନେ ବିପର୍ଯ୍ୟସ୍ତ। ଓଡ଼ିଶାରେ ଓଡ଼ିଆ ଠିକାଦାରମାନଙ୍କୁ ବର୍ଷ ବର୍ଷ ତଳର ରେଟ୍ରେ ବାଧ୍ୟ କରାଯାଉଛି କାମ କରିବାକୁ, ଯେଉଁଠି ଅନ୍ୟ ରାଜ୍ୟର ଠିକାଦାରମାନେ ଆସି ଏଠି ଦୁଇ ଗୁଣ ତିନି ଗୁଣ ପାଞ୍ଚ ଗୁଣ ରେଟ୍ରେ କାମ କରୁଛନ୍ତି। ସେଇଠି ଓଡ଼ିଶା ଠିକାଦାରଙ୍କୁ କୁହାଯାଉଛି ତୁମେ 2014 ରେଟ୍ରୁ ଆହୁରି 14.99 ଲେସ୍ରେ କାମ କର, କାରଣ ଯଦି କାମ କରିବ ତାହେଲେ କର, ନଚେତ କରିବ ଅନ୍ୟ କାହାକୁ ଦିଅ। ଓଡ଼ିଶାର ବିଭିନ୍ନ କୋଣରେ ଥିବା ବିରାଟ ବିରାଟ କାମକୁ ଗୋଟେ ଗୋଟେ ବିରାଟ ପ୍ୟାକେଜ୍ କରି ସବୁ ବାହାର ଠିକାଦାରଙ୍କୁ ଧରେଇ ଦିଆହେଉଛି, ବିଶେଷତଃ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ମାନେ ଟ୍ୟାଟ TAT, ତାମିଲନାଡ଼ୁ ଆନ୍ଧ୍ର ଏ। ତେଣୁ ଓଡ଼ିଶାରେ ଟିଟ୍ ଫର୍ ଟ୍ୟାଟ ଚାଲିଛି ଆମକୁ। ତେଣୁ ଇଏ ଯେଉଁ ପରିସ୍ଥିତି, ଏଥିରେ ଓଡ଼ିଶାର ଠିକାଦାର ଲୋପ ପାଇଯିବେ, ଓଡ଼ିଶାର ଠିକାଦାରଙ୍କ ହାତକୁ କାମ ନାହିଁ, କାରଣ 80% କାମ ଓଡ଼ିଶାର ବାହାର ଠିକାଦାରମାନଙ୍କୁ ଦେଇ ଦିଆଯାଉଛି ଏବଂ ଉଚ୍ଚ ରେଟ୍ରେ ଯାଉଛି, ଯେଉଁ ଜାଗାରେ ଓଡ଼ିଶାର ଠିକାଦାରଙ୍କୁ ବାଧ୍ୟ କରାଯାଉଛି ତୁମେ 2014 ଆଜିକି 8 ବର୍ଷ ତଳର ରେଟ୍ରେ କାମ କରିବାକୁ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀମାନେ, MLA ମାନେ, ସବୁ ସରକାରୀ କର୍ମଚାରୀଙ୍କର ଦରମା 70% 80% ବଢ଼େଇ ଦିଆଗଲା, କିନ୍ତୁ ଠିକାଦାରମାନଙ୍କ ବେଳକୁ ତାଙ୍କୁ କୁହାହେଉଛି ତୁମେ 2014 8 ବର୍ଷ ତଳର ରେଟ୍ରେ କାମ କର। ଆମର ଡିମାଣ୍ଡ ଏଇଠି 10 ଦଫା ଦେଇଛୁ ଆମେ ସରକାରଙ୍କୁ, ଦୀର୍ଘ 2 ବର୍ଷ ତଳେ ଦେଇଛୁ ଆମେ। 2019 ବସିଥିଲୁ ସେତେବେଳେ ଆମର ଗୋଟିଏ ଦାବି ପୂରଣ କରିଥିଲେ ଏବଂ ଆମକୁ କହିଥିଲେ ଯେ 7 ଦିନରୁ 15 ଦିନ ଭିତରେ ଆମେ ସବୁ ଦାବି ପୂରଣ କରିଦେବୁ, କିନ୍ତୁ ଆଜିକି 15 ମାସ ଚାଲିଗଲା, 15 ଦିନ ପଡ଼ିଲେ 15 ମାସ ଚାଲିଗଲା, ଏପର୍ଯ୍ୟନ୍ତ ଆଉ ଗୋଟିଏ ଦାବି ମଧ୍ୟ ପୂରଣ କଲେନି। ତେଣୁ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ କାହିଁ ବସିବୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁ ନାହିଁ।